ଚିଙ୍ଗୁଡ଼ିଘାଇ ହତ୍ୟା ଘଟଣାରେ ସାତ ଜଣଙ୍କୁ ଗିରଫ ପରେ ଜନଶୂନ୍ୟ ହୋଇପଡ଼ିଛି ଅଞ୍ଚଳ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ରୋଡ୍ ସାହିବ ପ୍ରାଥମିକ ବିଦ୍ୟାଳୟ ନିକଟରୁ ଗତ ଗୁରୁବାର ଦିନ ହାତବନ୍ଧା ଅବସ୍ଥାରେ ଠାବ ହୋଇଥିବା ପୁରୀ ଜିଲ୍ଲା ଗଡ଼ିଶା ଗଦା ଥାନା ଅନ୍ତର୍ଗତ ବାରୁଦାଗଡ଼ ଗ୍ରାମର ବାହୁଡ଼ା ସାହୁଙ୍କ ହତ୍ୟା ଘଟଣା ଆଜିକୁ ଚାରି ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ସ୍ଥାନରେ ତାଙ୍କୁ ବାନ୍ଧି ପିଟି ପିଟି ହତ୍ୟା କରାଯାଇଥିଲା ସେହି ଇଲେକ୍ଟ୍ରିକ୍ ଖୁଣ୍ଟରେ ଆଜି ବି ଲାଗି ରହିଛି ରକ୍ତ ଛିଟା ଓ ଏହାର ଆଖପାଖରେ ପଡ଼ିରହିଛି ମୃତ ବାହୁଡ଼ା ସାହୁଙ୍କ ଆକ୍ରମଣ କରାଯାଇଥିବା ଭଙ୍ଗା କାଠ ଫାଳିଆ ଠେଙ୍ଗା ଓ ଇଟାଖଣ୍ଡ ଆଖପାଖ ଘରଗୁଡ଼ିକରେ ତାଲା ଝୁଲୁଥିବା ବେଳେ ଜନଶୂନ୍ୟ ହୋଇ ରହିଛି ଅଞ୍ଚଳ ଲୋକେ ଗିରଫ ଭୟରେ ଘରେ ତାଲା ପକାଇ ফেরার হয়ে অনুমান করা এই হত্যা ঘটনারে পুলিশ বর্তমান সুদ্ধা আখপাখ অঞ্চল সাত জনক গিরফ করে কোর্ট চলা সূচনা অন্য অভিযুক্ত খোঁজু পুলিশোপুর সোনালী প্রধান আপনার ল্যাটেষ্ট খবর লাইক সেয়ার সবসক্রাইব এবং ফলো গঞ্জাম সমাচার ফেসবুক ইউট্যুব টুইটর পেজ অধিক তথ্য ভিজিট কৰোঁ আম ৱেবছাইট ডব্লু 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 ডট গঞ্জাম সমচাৰ ডট কম